ବଣ୍ଡୁଜିଆରୁ ବାଡ଼ି ଖେଳ କିଏ ଶିଖେଇଲେ ମୋ ଜେଜ ଏଇଟା ତ ଦୀର୍ଘ 500,000 ବର୍ଷର ତଳର କଥା। ଆମେ ଖେଳୁ, ଆମେ ଖେଳିଲା ବେଳେ ଆମ ପିଲାମାନେ ଆମ ଚାରିପାର୍ଶ୍ୱରେ ଘେରନ୍ତି, ଆମ ଖେଳକୁ ସେମାନେ ନଜର କରନ୍ତି। ନଜର କରିବା ସଙ୍ଗେ ସଙ୍ଗେ ସେମାନେ ଯାଇକି ଇଆଡ଼େ ସିଆଡ଼େ ବୁଲେଇକି ଖେଳନ୍ତି। ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଯାହାକି ଏ ପିଲାମାନେ ହେଉଛନ୍ତି ଉତ୍ତରଦାୟୀ। ଆଜ୍ଞା, ମୁଁ ଏ ପିଲାମାନଙ୍କୁ ତ 2 ବର୍ଷ ହେଲା ଶିଖାଉଛି, ପାଠପଢ଼ା ଅଛି। ଏ ପିଲା ଆମ 4 ବର୍ଷ ପିଲାଠୁ, 4 ବର୍ଷ ଏ ପିଲାର, 6 ବର୍ଷ ସେ ପିଲାର, 12 ବର୍ଷ ଏ ଆଉ ଗୋଟେ ପିଲା ଅଛି, 14 ବର୍ଷ ସେମାନେ ପାଠ ପଢ଼ୁଛନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଖେଳ ମଧ୍ୟ ଶିଖୁଛନ୍ତି।